Hi friends, welcome to my channel Linmoy's Kitchen। ଆଜି ମୁଁ ବନେଇବି କାନ୍ଧିଆ ପାଣି। କାନ୍ଧିଆ ଶୀତଦିନେ ଅତି ପରିଚିତ ଫଳଟିଏ। ଲିପା ହୋଇଥିବା ଅଗଣାରେ ଶୀତୁଆ ସକାଳର କଅଁଳ ଖରାରେ ବସି ପଖାଳ ଭାତ ସହିତ କାନ୍ଧିଆ ପାଣି ଖାଇବାର ମଜା ହିଁ କିଛି ନିଆରା। ଘର ପାଖକୁ ଲାଗି କାନ୍ଧିଆ ଗଛଟିଏ ଅଛି। ଛାତ ଉପରକୁ ଯାଇ କିଛି କାନ୍ଧିଆ ତୋଳି ଆଣିଲି। ତା'ର ଚୋପାକୁ ଛଡ଼େଇ ଭଲ ଭାବରେ ଧୋଇଦେଲି। ଏବେ ସବୁ କାନ୍ଧିଆକୁ ଦୁଇ ଫାଳ କରି କାଟି ହାତରେ ଚିପୁଡ଼ି ତା'ର ରସକୁ ବାହାର କରି ସେଥିରୁ ମଞ୍ଜି ସବୁକୁ ଅଲଗା କରିଦେଲି। ସେହି ରସରେ ଲୁଣ ପକାଇ ଭଲ ଭାବରେ ମିଶାଇ ତାକୁ ଗୋଟେ ବୋତଲରେ ରଖିଦେଲି। ତାପରେ ସେଥିରେ କିଛି ଗୋଟା କଞ୍ଚା ଲଙ୍କା ପକାଇ ତାକୁ ଖରାରେ 8ରୁ 10 ଦିନ ଯାଏଁ ରଖିଦେଲି। ଏବେ ପ୍ରସ୍ତୁତ ହୋଇଗଲା ଆମ କାନ୍ଧିଆ ପାଣି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।